କ'ଣ କରୁଥିଲେ? ଅନୁବାଦ କରିକିନା ଓଡ଼ିଆ ଭାଷାରେ ଗୋଟିଏ ଗୋଟିଏ ଅଧ୍ୟାୟ ତାଙ୍କୁ ସେ ବୁଝେଇ ଦେଉଥିଲେ। ତ ସେଠୁ ସେଠୁ କ'ଣ ହେଲା ନା, ତାଙ୍କର ଇଚ୍ଛା ଅନୁସାରେ ତାଙ୍କ ମା ଇଚ୍ଛା କଲେ କି ଓଡ଼ିଆରେ କେମିତି ଶ୍ରୀମଦ୍ ଭାଗବତ ଟିକେ ଲେଖା ହେଲେ ସେ ଟିକେ ନିଜେ ପଢ଼ନ୍ତେ ଏବଂ ପୁଣ୍ୟ ଅର୍ଜନ କରନ୍ତେ। ତେଣୁ ତାଙ୍କ ମାତାଙ୍କର ଇଚ୍ଛା ଅନୁସାରେ ସେ କ'ଣ କଲେ ନା, ଓଡ଼ିଆ ଭାଷାରେ ରଚନା କଲେ। ସଂସ୍କୃତ ଭାଗବତଟିକୁ ଓଡ଼ିଆ ଭାଷାରେ ସେ ରଚନା କରିଥିଲେ। ତାହେଲେ କ'ଣ ହେଲା? କେଉଁ ସ୍ଥାନରେ ରଚନା ହୋଇଥିଲା ଭାଗବତଟି? ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ। ଆପଣମାନେ ଜାଣିଥିବେ, ବଡ଼ ଦେଉଳରେ ବଟ ଗଣେଶ ଅଛନ୍ତି। ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ଶ୍ରୀମଦ୍ ଭାଗବତଟି ରହିଛି ଓଡ଼ିଆରେ, ତାହା ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି। କେଉଁ ବୃତ୍ତରେ? ନବାକ୍ଷରୀ ବୃତ୍ତରେ ତାହା ରଚିତ। ସେଠୁ ଆମେ ଆଉ ଥରେ ବୁଝିବା, ଯେଉଁଟାକି ଆମକୁ ଇଜିଲି ମନେ ରହିଯିବ। ଦେଖିବା, ଆମେ ବର୍ତ୍ତମାନ ପଢ଼ିଲେ ପଞ୍ଚସଖା ଯୁଗ ସମ୍ପର୍କରେ, ଯାହାକି ଓଡ଼ିଆ ସାହିତ୍ୟର ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଆମେ ପଢ଼ିବା ତାଙ୍କ ବିଷୟରେ, ଯେ କି ଓଡ଼ିଆ ଭାଗବତର ରଚୟିତା। ତେଣୁ ସେ ଓଡ଼ିଆ ଭାଷା ଘରେ ଘରେ ଆଦୃତ ହୋଇପାରିଲା। ଓଡ଼ିଆ ଭାଷାର ପ୍ରତ୍ୟେକ ଓଡ଼ିଆ ଘରର ପ୍ରତ୍ୟେକ ସନ୍ଧ୍ୟାରେ କ'ଣ କରାଯାଏ ନା, ଭାଗବତ ପାଠ କରାଯାଏ, ଯାହାକି ଶ୍ରୀ ଜଗନ୍ନାଥ ଦାସଙ୍କ କୃତି। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି 19 ଅକ୍ଟୋବର ଜନ୍ମଗ୍ରହଣ କରିଥିଲେ ରାଧାଷ୍ଟମୀ ଦିନ, ଭାଦ୍ରବ ଶୁକ୍ଳ ପକ୍ଷରେ। କେଉଁ ସ୍ଥାନରେ? କପିଳେଶ୍ୱର ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଭାଗବତ ଦାସ, ଯିଏକି ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ଏବଂ ଆହୁରି କ'ଣ ଜାଣିଲେ ନା, ସେ ଜଗନ୍ନାଥ ଦାସ ମୃତ୍ୟୁବରଣ କରିଥିଲେ କେବେ ନା, 1550ରେ। ଏବଂ ତାଙ୍କ ମାତା ଯିଏ ଥିଲେ, ସେ ଥିଲେ ପଦ୍ମାବତୀ ଦେବୀ। ଏବଂ ତାଙ୍କ ପରିଚୟ ଯଦି ଆମେ ସେ କିଏ ଜାଣିବା, ତାହେଲେ ସେ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରାଯାଇଛି, କାହିଁକିନା ସେ ଓଡ଼ିଆ ଭାଗବତର ରଚନା କରିଥିଲେ, ଯାହାକି ଘରେ ଘରେ ଆଦୃତ ହୋଇପାରିଥିଲା। ତେଣୁ ଅତି ବଡ଼ି ମାନେ ମହାନ କବି, ମହାନ। ଅତି ବଡ଼ି ମାନେ ବହୁତ ମହାନ ଉପାଧି ତାଙ୍କୁ ଚୈତନ୍ୟ ମହାପ୍ରଭୁ ଭୂଷିତ କରିଥିଲେ। ଜଗନ୍ନାଥ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ପଞ୍ଚସଖାଙ୍କ ମଧ୍ୟରୁ ଗୋଟିଏ କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କ ରଚନା ଗୁଡ଼ିକ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣିବା ଆମେ ଓଡ଼ିଆ ଭାଗବତ ଯେଉଁ ଷ୍ଟୋରି ରହିଛି, ବ୍ୟାକ୍ ଷ୍ଟୋରି, କିଭଳି ଭାବରେ ଓଡ଼ିଆ ଭାଗବତଟିକୁ ରଚନା କରାଯାଇଥିଲା, ସେଇ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଦେଖିବା କ'ଣ ଆମେ ନା, ଦେଖନ୍ତୁ, ବ୍ୟାସଦେବ ଯେଉଁ ରଚନା କରିଥିଲେ ସଂସ୍କୃତ ଭାଷାରେ ଶ୍ରୀମଦ୍ ଭାଗବତ ଗୀତ ରହିଛି, ଶ୍ରୀମଦ୍ ଭାଗବତଟିକୁ ବ୍ୟାସଦେବ ସଂସ୍କୃତ ଭାଷାରେ ରଚନା କରିଥିଲେ। ଜାଣିବା ଦରକାର ନିହାତି। ତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ତାହା ଟିକେ